ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳେ ସକାଳେ ଆଜି ଡାଲା ଧରିକି ଦୁଇ ଦୁଇଟା ଡାଲା ଧରିକି ଛାତ ଉପରକୁ ଆସିଲି। ଆଉ କିଛିଟା ପ୍ରଥମେ ମୁଁ ମୋର ଛୋଟ ବଗିଚାରେ ଟଗର ଫୁଲ, ମିନି ଟଗର ଫୁଲ ଆଉ ତା ସହିତ ଥୋପା ଚାନ୍ଦିନୀର ଫୁଲ କିଛି ତୋଳି ଆଣିଲି। କାହିଁକିନା ଠାକୁର ପୂଜାରେ ସେସବୁ ଫୁଲ ନହେଲେ ତ ହେବନି, ପାଣି ଛଡ଼ାଇବା ପାଇଁ ଟଗର ଫୁଲ ନିହାତି ଦରକାର। ଆଉ ତା ସହିତ ଠାକୁରଙ୍କ ଫଟୋ ତଳେ ଟିକିଏ ସଜେଇଲା ବେଳକୁ ନା ଧଳା ଧଳା ଚୁନି ଫୁଲ ବଢ଼ିଆ ଲାଗୁଛି। ତା ସହିତ ଗ୍ଲାସ୍ରେ କଳସରେ ଦେଲେ ବି ବହୁତ ଭଲ ଶୁଭ। ତ ସେଥିପାଇଁ ସେସବୁ ଫୁଲ ପ୍ରଥମେ ମୁଁ ତୋଳିଦେଲି, ତାପରେ ଚାଲିଲି ମୋର ଛାତ ଉପରକୁ ଯାହା ମୁଁ ଲଗାଇଛି ସବୁ ହଳଦିଆ, ନାଲି, ଧଳା, ତା ସହିତ କିଛି ପିଚ୍ କଲର୍ର, ସେସବୁ କ'ଣ ଫୁଟିଛି ଚାଲନ୍ତୁ ଦେଖିବା। ତାପରେ ଆପଣମାନଙ୍କୁ ମୁଁ ବତେଇବି ମୋର ମନ୍ଦାର ଗଛରୁ ବାରମାସୀ ମୁଁ ଫୁଲ ପାଉଛି କେମିତି, ଆଉ ତା ସହିତ ମୁଁ କିପରି ଭାବରେ ମୋର ମନ୍ଦାର ଗଛର ଛାତ ଉପରେ ଏତେ ଛୋଟ ଛୋଟ କୁଣ୍ଡରେ ଯତ୍ନ ନେଉଛି କେମିତି, ସବୁ ପ୍ରସେସ ଆଜି କହିବି। ସେଥିପାଇଁ ଟିପ୍ସଟା ଆପଣ ମଧ୍ୟ ଟ୍ରାଏ କରିବେ ଆଉ ତା ସହିତ ଚ୍ୟାନେଲ ସହିତ ଯୋଡ଼ି ରହିବେ, ଯେମିତି ନୂଆ ନୂଆ ଟିପ୍ସ ଆପଣଙ୍କୁ ଏମିତି ଭାବରେ ଆଗକୁ ଯୋଗାଇ ପାରିବେ ଆଉ ଆପଣ ମଧ୍ୟ ଆପଣଙ୍କ ଗଛରେ ଦେଇପାରିବେ, ଯେମିତି ଆପଣଙ୍କ ଟିପ୍ସଟା ପ୍ରୟୋଗ କରିପାରିବେ। ପ୍ରଥମେ ତ ମୋର ମନ୍ଦାର ଗଛରେ ଯେତିକି ଧଳା ମନ୍ଦାର ଆଉ ନାଲି ମନ୍ଦାର ଆଉ କିଛିଟା ହଳଦିଆ ମନ୍ଦାର ହେଇଥିଲା ସେସବୁ ନେଇ ଆସିଲି। କିଛିଟା ଥୋପାର ଅଛି ଯେଉଁଟାକି ନାଲି ମନ୍ଦାରର ତିନି ପ୍ରକାର ଥୋପା ଅଛି, ଗୋଟେ ପୁରା ଶେତ ମନ୍ଦାର ଯେଉଁ କୁହନ୍ତି ଓଡ଼ିଆ ଘରେ, ଆଉ ଶେତ ମନ୍ଦାର ଆମ ଆଡ଼େ ତ ଶେତ ମନ୍ଦାର କୁହନ୍ତି, ଶେତ ମନ୍ଦାର ବି ଦୁଇଟା କଲେକ୍ସନ୍ ଅଛି, ଗୋଟେ ହାଇବ୍ରିଡ଼ ଆଉ ଗୋଟେ ଦେଶୀ। ହାଇବ୍ରିଡ଼ ଯେଉଁଟା ଲାଗିଛି ଛୋଟ ବଗିଚାରେ ଯେଉଁଟାକି ମୋର ବାଡ଼ିପଟରେ, ଆଉ ସେଇଟା ବହୁତ ଛୋଟ ଛୋଟ ଫୁଲ ହୁଏ, କିନ୍ତୁ ବଡ଼ ସାଇଜ୍ର ଯେଉଁଟା ସେଇଟା ହେଉଛି ମୋର ଛାତ ଉପରେ ଲଗାଇଥିଲି, ଡାଳ ମା ଆଣିଥିଲି ତ ତାକୁ ହିଁ ଲଗାଇଥିଲି। ତ ସେଥିରେ ଏବେ ଫୁଲ ଫୁଟିନି, କଡ଼ ଆସୁଛି। ଆଉ ତା ସହିତ ମୋର ଯେତିକି ନାଲି ମନ୍ଦାର ସେସବୁ ଆମର ରିଲେଟିଭ୍ ଘରୁ ଆସିଥିଲା, ଯେଉଁଗୁଡ଼ାକି ବହୁତ ଭେରାଇଟ୍ ଥୋପାର। ତ ସବୁଥିରୁ ଯାହା ଯେତିକି ଫୁଟିଥିଲା ତୋଳି ଆଣିଲି, ତୋଳି ଆଣିସାରିଲା ପରେ ମୁଁ ରାତିରେ ହିଁ ଭିଜେଇକି ରଖିଥିଲି। ଏଇଟା ମୋର ଫୁଲ ତୋଳିବାର ଗୋଟେ ଦିନ ଆଗରୁ ଏଇ ଭିଡ଼ିଓଟା କରିଥିଲି, ଯେଉଁଟାକି ମୁଁ ଆଳୁକୁ ପାଣିରେ ଭିଜେଇକି ରଖିଥିଲି, ଆଉ ଆଳୁ ଚୋପା ସହିତ କିଛି ଚା ପତି ପକାଇଥିଲି ଆଉ କିଛି କଦଳୀ ଚୋପା। ଆପଣ ଏଠାରେ ଆଳୁ ଚୋପା ଖାଲି ବି ନେଇପାରିବେ, ସେଥିରେ ଏକ୍ସଟ୍ରା ଭାବରେ ଆପଣ ଚା ପତି ମଧ୍ୟ ଆଡ୍ କରିପାରିବେ। ମୁଁ ଏଠାରେ ପୁରାପୁରି ଶୁଖିଲା ଅନ୍ୟୁଜ୍ ବାଲା ଚା ପତି ମାନେ ଆଡ୍ କରୁଛି, ଆପଣ ଏଠାରେ ୟୁଜ୍ ବାଲା ଚା ପତି ବି ମଧ୍ୟ ଆଡ୍ କରିପାରିବେ। ଏବେ ଏକୁ କ'ଣ କରିବା ନା, ଆମେ ଏଇ ଚା ପତିକୁ ଅଧ ଚାମଚେ ମିଶାଇ ଦେଇକି ତାକୁ ଏମିତି ଓଭର୍ ନାଇଟ୍ ତାକୁ ଭିଜେଇକି ଛାଡ଼ିଦେବା ଭିଜିବା ପାଇଁ। ଯେମିତି ଭିଜିଗଲା ପରେ ଆମର ଫର୍ଟିଲାଇଜର୍ଟା ରେଡ୍ କଲର୍ ଆସିଗଲେ ଜାଣିବେ ଯେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଫର୍ଟିଲାଇଜର୍। ତାପରେ ଆମେ ଗଛରେ ପ୍ରୟୋଗ କରିବା। ଆଉ ଚା ପତି କେବଳ ମନ୍ଦାର ଗଛ, ଗୋଲାପ ଗଛରେ ନୁହଁ, ସବୁ ଗଛରେ ଦେଇହେବ। ଚା ପତି ଫର୍ଟିଲାଇଜର୍ ବହୁତ ଜରୁରୀ ପ୍ରତ୍ୟେକଟି ଫୁଲ ଗଛ ପାଇଁ, ଫୁଲର ସାଇଜ୍ ଭଲ ଆସିବା ପାଇଁ ଆଉ ତା ସହିତ କଢ଼ ପ୍ରଚୁର ଆସିବା ପାଇଁ। ତ ସେଥିପାଇଁ ଚା ପତିର ଫର୍ଟିଲାଇଜର୍ ମୁଁ ଏଠାରେ ପ୍ରତ୍ୟେକଟି ଗଛରେ ମୁଁ ୟୁଜ୍ କରେ, ମୋର ଯେତିକି ଛାତ ଉପରେ ଲାଗିଛି ଛୋଟ ଛୋଟ କୁଣ୍ଡରେ, ତ ସବୁଥିରେ ମୁଁ ଚା ପତି ହିଁ ୟୁଜ୍ କରୁଛି। ତ ଭଲ ଭାବରେ ତାକୁ ଚାମଚିରେ ଭିଜେଇ ଦେଲି, ଯେମିତି ଚାମଚି ମାରିକି ତାକୁ ଗୋଳେଇ ଗାଳେଇ ଦେଇକରି ତାକୁ ଭଲ ଭାବେ ଭିଜେଇ ଦେଇକି ଏବେ ତାକୁ ଢାଙ୍କଣା ଦେଇକି ତାକୁ ରଖିଦେବି ଓଭର୍ ନାଇଟ୍। ରାତି ପାଇଲା ପରେ ସକାଳ ହେଲେ ଦେଖିବା ତା'ର କଲର୍ କେମିତି ହେଇଛି। ତ ଦେଖନ୍ତୁ କିପରି ଭାବରେ ତା'ର ରଙ୍ଗ ହେଇଛି। ଗାଧୋଇ ପାଧିକି ଚାଲି ଆସିଲି ଫୁଲ ତୋଳି ସାରିଲା ପରେ, ତା'ପରେ ଏସବୁ ଫର୍ଟିଲାଇଜର୍ ଧରିକି ଚାଲିଲି ମୋର ଛାତ ଉପରକୁ। ଇଏ ମୋର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ନାଲିଆ ନାଲିଆ ପାଣି ଦେଖିକି ଆପଣମାନେ ଜାଣିପାରୁଥିବେ ଆଳୁ ପୁରାପୁରି ତଳ ଲେୟାର୍ରେ ରହିଯାଇଛି, ଆଉ ଉପର ଲେୟାର୍ରେ ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ ରେଡ଼ି ହେଇକି ରହିଯାଇଛି। ତ ସେ କଲର୍ ବି ଆପଣ ଦେଖିପାରୁଥିବେ, ଆଉ ଚା ପତିଟା ପୁରା ତଳେ ରହିଛି। ତ ବଢ଼ିଆ ଭାବେ ଚା ପତିଟା ବି ପୁରା କଳା କଲର୍ ଆସିଯାଇଛି, ପୁରାପୁରି ବଢ଼ିଆ ଭାବେ ହେଇଯାଇଛି। ତ ଏବେ ଆମେ ତାକୁ ନେଇକି ଯିବା ଛାତ ଉପରକୁ। ଆପଣ ଏହାକୁ ବଡ଼ ବଡ଼ ମନ୍ଦାର ଗଛରେ ବି ମଧ୍ୟ ଦେଇପାରିବେ ଆରାମସେ, ଛୋଟ ଛୋଟ ମନ୍ଦାର ଗଛରେ ବି ଦେଇପାରିବେ। ମୁଁ ତ ଏହି ଫର୍ଟିଲାଇଜର୍କୁ ତ ପାଣି ମିଶାଇକି ଦେବି, କାହିଁକିନା ପୁରା ଏତେ ହାର୍ଡ଼ କରିକି ବି ଦେବା ଠିକ୍ ନୁହଁ। ତ ଏହାକୁ ଯେତେ ପତଳା କରିକି ଦେବେ ବହୁତ ବଢ଼ିଆ କାମ ଦେବ। ଆଉ ଏହାକୁ ହେଉଛି ଆପଣ ତୁଳସୀ ଗଛଠାରୁ ଆରମ୍ଭ କରି ଦୟଣା ଦୁର୍ଲଭା ପ୍ରତ୍ୟେକଟି ଗଛ ହେଉଛି ଆମର ଯେତିକି ଠାକୁର ପୂଜା ଗଛ ହେଉ କିମ୍ବା ଫୁଲ ଗଛ ହେଉ କିମ୍ବା ହେଉଛି କୌଣସି ପରିବା ଗଛ, ସବୁଥିରେ ମୁଁ ଏଠାରେ ୟୁଜ୍ କରେ ମୋର ଯେଉଁ ଫର୍ଟିଲାଇଜର୍ ତିଆରି କରୁଛି। ତ ମୋର ଏଠାରେ ଫର୍ଟିଲାଇଜର୍ ଆଉ ଟିକିଏ ଗୋଳେଇ ଗାଳେଇ ଦେଲି, ଗୋଳେଇ ସାରିଲା ପରେ ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ତା'ର କଲର୍ ଆସିଛି, ବଢ଼ିଆ ଭାବରେ କଲର୍ ହେଇଯାଇଛି। ତ ଏବେ ଆଳୁ ଚୋପାକୁ ଛାଣି ନେବା, ଆଉ ଚା ପତିକୁ ବି ଅଲଗା ଛାଣି ନେବା, ତାପରେ ଫର୍ଟିଲାଇଜର୍ଟାକୁ ଆମେ ଅଲଗା ତାକୁ ପାଣି ମିଶାଇକି ୟୁଜ୍ କରିବା ଆମର ପ୍ରତ୍ୟେକଟି ଗଛରେ। ଦେଖନ୍ତୁ ଏବେ ମୁଁ ଛାତ ଉପରକୁ ନେଇକି ଚାଲି ଆସିଲି ଧରିକି, ତ ଏବେ ଚାଲନ୍ତୁ ତାକୁ କେମିତି ମୁଁ ବ୍ୟବହାର କରେ ଦେଖାଇବି ଆପଣମାନଙ୍କୁ। ତ ଏବେ ମୁଁ ପାଣି ନେଇ ଆସିଲି ଅଧା ବାଲ୍ତିଆର, ଆହୁରି ଅଧା ନେଇ ଆସିଲି, ଯେଉଁଟାରେ ମୁଁ ଗଛରେ ପାଣି ଦିଏ ଯେଉଁ ବାଲ୍ତିର ସେଇଟାର ଅଧାରୁ ଅଧା ନେଇ ଆସିଲି। ତ ସେଥିରେ ଏବେ ଯେତିକି ଉପରିଆ ଉପରିଆ ପାଣି ସବୁ ପକାଇବି ଗ୍ଲାସ୍ର, ଆଉ ଆଳୁ ଚୋପାକୁ ପୁରା ହାତରେ ଦେଖନ୍ତୁ ଛାଣିକି ତାକୁ ରଖିଦେବି ଆଳୁ ଚୋପା ଆଉ ତା ସହିତ ଚା ପତିକୁ।
କେବଳ ମୋର ଫର୍ଟିଲାଇଜର୍ଟା ହିଁ ମୁଁ ପକାଇବି। ତ ଏବେ ପାଣିର କଲର୍ ଆପଣମାନେ ଦେଖନ୍ତୁ ନିଜେ ହିଁ। ତ ଏତେ ପାଣି ମିଶାଇଲା ପରେ ବି ସେ ଫର୍ଟିଲାଇଜର୍ର କଲର୍ କେତେ ସୁନ୍ଦର ଆସୁଛି ଦେଖନ୍ତୁ। ତ ଏବେ ଆମର ନା ବେଶୀ ବହଳିଆ ଅଛି ନା ବେଶୀ ପତଳା। ତ ଏଇଭଳି ମିଡ଼ିୟମ୍ ଭାବରେ ଆମର ଫର୍ଟିଲାଇଜର୍ଟା ରେଡ଼ି ହୋଇଗଲା ପରେ ଏବେ ଆମେ ସେଥିରେ ଦେଇଦେବା ଗଛରେ। ତ ଗଛରେ ପ୍ରଥମେ ମୁଁ ହେଉଛି ଟିକିଏ କୁଡ଼ା ଖୋସା କରିବି। କୁଡ଼ା ଖୋସା କରିସାରିଲା ପରେ ଯାଇକି ଫର୍ଟିଲାଇଜର୍ଟା ଦେବି। କିନ୍ତୁ ପ୍ରଥମେ ଆପଣମାନେ ଦେଖନ୍ତୁ ମୋର ଗଛର ହାଲତ କ'ଣ ଅଛି। ଗଛର ପତ୍ର ସବୁ ସରୁ ସରୁ ହୋଇଯାଇଛି, ପତ୍ର ମୋଡ଼ିବା ସହିତ କଢ଼ ବି ଆଉ ଆସୁନାହିଁ, ତା ସହିତ କଢ଼ ଯାହା ବି ଆସୁଛି ସବୁ ମୋଡ଼ି ହୋଇଯାଉଛି, ଯେଉଁଟାକି ମାନେ ପୁରାପୁରି ଗୁଟୁଳା ଭଳିଆ ତଳ ମୁଆ ହୋଇକରି ପୁରା ମୋଡ଼ି ହୋଇଯାଉଛି, ଯେଉଁଟାକି ଆଉ କଢ଼ ଫିଟୁନାହିଁ ଭଲ କି ଫୁଲ ବି ଫୁଟୁନାହିଁ। ତ ଏବେ ହେଉଛି ଆମେ ଡାଇରେକ୍ଟ ଦେବାନି, ଏଇ ଫର୍ଟିଲାଇଜର୍ଟାକୁ ଆମେ କୁଡ଼ା ଖୋସା କରିକି ଦେବା, ଯେମିତି ଗଛ ମୂଳ ପାଇଁ ବହୁତ ବଢ଼ିଆ କାମ ଦେବ। ଆପଣ ଡାଇରେକ୍ଟ ବି ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ଆଳୁ ଚୋପା ବି କିଛି ପୋତିବି ଯେହେତୁ, ଆଉ ଆଗରୁ ବି ଯେଉଁ ଆଳୁ ଚୋପା ପୋତିଥିଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଖତା ହୋଇଯାଇଛି। ତ ସେସବୁ ଖତା ହୋଇଗଲା ପରେ ଆପଣମାନେ ଏଇ ଭିଡ଼ିଓରୁ ହିଁ ଦେଖିପାରୁଥିବେ କେତେ ମାଟି ଫସ୍କା ଅଛି, ଆଉ ଉପରକୁ ବି ଚେର ବି ଏତେ ଆସିନାହିଁ। ତ ଉପରକୁ ଯେତେବେଳେ ଦେଖିବେ ପ୍ରତ୍ୟେକଟି ମନ୍ଦାର ଗଛରେ ଯେତେବେଳେ ଚେର ଉପରକୁ ମାଡ଼ିବ ସେତେବେଳେ ଆପଣ ଜାଣିବେ ଯେ ତାକୁ ସ୍ପେସ୍ ହେଉନି। ତ ସେଥିପାଇଁ ତା'ର ହେଉଛି ମାଟିକୁ ପୁରା ବାହାର କରିକି ତାକୁ କାଟିକିରି ତା ଚେର କିଛି ଅଧା ଛିଡ଼େଇକି ପୁଣି ମାଟି ନୂଆ ଦେଇକିରି ତାକୁ ଲଗାଇବି, ଦେଖିବେ ବଢ଼ିଆ ଭାବରେ ଗ୍ରୋ କରିବ। ତ ମୋର ଏଇଟା ତ ହେଉଛି ଆଳୁ ଚୋପା କିଛି ଦେଇଦେଲି, ତା ସହିତ ଚା ପତି ମିଶାମିଶି ଅଛି, ତ ସବୁ ମିଶାଇକି ତାକୁ ଦେଇଦେଲି। ତାପରେ ଆଉ କିଛି ଆଉ ଗୋଟେ ମନ୍ଦାର ଗଛ ତାକୁ ବି କୁଡ଼ା ଖୋସା କରି ଦେଇଦେଲି। ମୁଁ ତ ପ୍ରତ୍ୟେକଟି ମନ୍ଦାର ଗଛରେ ସବୁବେଳେ ଆଳୁ ଚୋପା ଦିଏ, ଯେତେବେଳେ ମୋର ରୋଷେଇ ଘରୁ ବାହାରେ ଆଳୁ ଚୋପା, ମୁଁ କିଛି ଜହ୍ନି ଗଛରେ ହେଉ ପରିବା ଗଛ ହେଉ କିମ୍ବା ଫୁଲ ଗଛ ସବୁଥିରେ ଦେଇଦିଏ। ଏଥରକ ହେଉଛି ସକାଳୁ ମୁଁ ଦେଇଥିଲି ଅପରାଜିତା ଗଛରେ, ଆଉ ଏବେ ଦେଇଦେଲି ହେଉଛି ମନ୍ଦାର ଗଛରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଆଳୁ ଚୋପା ଦେଇସାରିଲା ପରେ ଫର୍ଟିଲାଇଜର୍ ପୁରା ପୁରା ବଢ଼ିଆ ଭାବେ ହୋଇଯାଇଛି। 5 ମିନିଟ୍ ତାକୁ ଖରାରେ ବି ରଖିଦେଇଥିଲି, ଖରାରେ ରଖିଲା ପରେ ଆହୁରି ବଢ଼ିଆ କାମ ଦେବ। ତ ଏବେ ମୋର ଚାଲି ମନ୍ଦାର ଗଛରେ ଦେବା ପାଇଁ, ଏବେ ଆମେ ତାକୁ ଚାରି ସାଇଡ଼୍ରେ ଏଭଳି ଭାବରେ ବୁଲେଇ ବୁଲେଇକି ଦେଇଦେବା। ବୁଲେଇ ବୁଲେଇକି ଦେଇଦେଲେ ବଢ଼ିଆ ଭାବରେ ଫର୍ଟିଲାଇଜର୍ଟା ଚେର ଯାଇ ପହଞ୍ଚିଯିବ ଆଉ ଗଛରେ ପୁରା ସେଟ୍ ହୋଇଯିବ। ମନ୍ଦାର ଗଛରେ ତ ମୁଁ ବାରମାସି ଫୁଲ ପାଇବା ପାଇଁ ଏମିତି ଭାବରେ ଫର୍ଟିଲାଇଜର୍ ତିଆରି କରିକି ଦିଏ, କିନ୍ତୁ ହର୍ମୋନ୍ କ'ଣ ଦିଏ ଯେଉଁଥିରେ କି ଆମର ମନ୍ଦାର ଗଛରେ ପ୍ରଚୁର ଫୁଲ ଆସିବ, ଆଉ ତା ସହିତ ଗଛର ଜମାର ବି ୱିକ୍ନେସ୍ ଆସିବନି। ତ ସେସବୁ ପ୍ରସେସିଂ ଆଗକୁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ସେଥିପାଇଁ ଆଜିର ଏଇ ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆଉ କମେଣ୍ଟ କରି ମତେ ରଖନ୍ତୁ କିପରି ଲାଗିଲା ଆଜିର ମୋର ଏଇ ବ୍ଲଗ୍ଟି। ତା ସହିତ ଆଉ ମୋର ଏବେ ମନ୍ଦାର ଗଛର କଡ଼ ପୁରା ପ୍ରଚୁର ଆସିଲାଣି, ଫୁଲ ବି ପ୍ରଚୁର ଆସିଲାଣି, ତାର ଉପାୟ ଆଗକୁ ବତେଇବି। ଏଥିପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।